ভাবরে ভাবরে ভাগবত। ওম নমো ভগবতে বাসুদেবায়, ওম নমো ভগবতে গুরুদেবায়, ওম নমো ভগবতে শিশু অনন্তায়। গুরু ব্রহ্মা, গুরু বিষ্ণু, গুরুদেব মহেশ্বর, গুরু সাক্ষাৎ পরম ব্রহ্ম, তস্মৈ শ্রী গুরবে নমঃ। কৃষ্ণায় বাসুদেবায়, দেবকী নন্দনায় চ নন্দ গোপ কুমারায়, গোবিন্দায় নমো নমঃ। জয় শিশুয়ানন্ত রাজা রাম, জয় সত্য সনাতন কলকি রাম, জয় শিশুয়ানন্ত রাজা রাম, জয় সত্য সনাতন কলকি রাম, শিশুয়ানন্ত রাজা রাম, জয় সত্য সনাতন কলকি রাম, জয় শিশুয়ানন্ত রাজা রাধে, জয় সত্য সনাতন কলকি রাম, জয় শিশুয়ানন্ত রাজা রাম, জয় সত্য সনাতন কলকি রাম, জয় শিশুয়ানন্ত রাজা রাম, জয় সত্য সনাতন জয় শিশুয়ানন্ত রাজা রাম, জয় সত্য সনাতন কলকি রাম, জয় শিশুয়ানন্ত রাজা রাম, পরমারাধ্য পরম প্রেমময় চিন্ময় চিদিঘন চিদানন্দ রূপী মোর গুরুদেব বিশ্ব প্রেমী বলিয়াঙ্কর অবচরণারবিন্দরে এ সেবক বিনম্র প্রণাম নিবেদন করুচি। মোর ইষ্ট ভগবান ক্ষীরাব্দি সাই শিশুনন্দ প্রভু জগতর নাথ জগন্নাথঙ্ক স্বরূপরে বিনম্র প্রণাম নিবেদন করুচি। অগণিত ভগবত পিপাসুঙ্কু এ সেবক প্রণাম নিবেদন করুছি। আমি ভাবরে ভাগবতরে গোটি কথা গত অধ্যায়ে শ্রবণ করে, যে রাজা চিত্রকেতু নিজর অহংকার বলরে নিজে শিবঙ্কু মধ্যে অপমানিত করেছিল, পুনি তাঙ্কু অভিশাপ দেইথিলে পার্বতী, যে তুমি যেভাবে মনোবৃত্তি রাখি, রাক্ষস মনোবৃত্তি রাখি তুমি কথাবার্তা করুছ, তেণুকরি পরবর্তী সময় তুমি রাক্ষস জন্ম হব, সে কি হইতে না বৃত্রাসুর। মন তোহর নিজ গুরু উদ্ধব কেতে তু পচারু, ইয়ে মন হচ্ছে প্রথম গুরু। আপন মানে দেখুন, হাত মন দ্বারা পরিচালিত হচ্ছে, যদি মন দুর্বল রয়েছে তাহলে আপনার দেখবে যেতে বড় কাজ করুন না কিন্তু তাহা মধ্যে আপন নিষ্ফল হয়ে যাবে, কারণ মন দুর্বল আছে না। পাখরে পছে নথাউ ধন
ପାଖରେ ପଛେ ନଥାଉ ଧନ ମନରେ ଅଛି ବଳ ମନର ବଳେ କରିପାରେ ମୁଁ ଦୁନିଆ ଟଳମଳ। ମାନେ ଦେଖନ୍ତୁ ପାଖରେ ଧନ ନାହିଁ କିନ୍ତୁ ମନର ବଳରେ ମନର ବଳ ମନ ମାନସିକତାର ବଳ ଏମିତି ଯେ ଦୁନିଆକୁ ମଧ୍ୟ ଆପଣ ଟଳମଳ କରିପାରିବେ। ଏ ମନକୁ ସ୍ଥିର କରିବା ପାଇଁ ମନକୁ ସଂଯମିତ କରିବା ପାଇଁ ମନକୁ ସେ ମନ ମୋହନଙ୍କ ପାଖରେ ଲଗାଇବା ପାଇଁ ଅନେକ ମୁନି ଋଷିମାନେ ଆସିଛନ୍ତି, ଅନେକ ଗୁରୁମାନେ ଆସିଛନ୍ତି, ସେହି ଶିକ୍ଷା ଦେଇଛନ୍ତି ମନକୁ କେମିତି ତାଙ୍କ ପାଖରେ ନିବେଶ କରାଯାଇପାରିବ। ଇଏ ମନକୁ ନିବେଶ କରିବା ଇଏ ଗୋଟେ ଛୋଟିଆ କଥା ନୁହଁ କିମ୍ବା ଇଏ ଗୋଟେ ବଡ଼ କଥା ନୁହଁ, ଇଏ ତାଙ୍କ ପାଇଁ ଛୋଟିଆ କଥା ନୁହଁ ଯେଉଁମାନେ ଗୁରୁ ଗୁରୁଜନ ମାନଙ୍କୁ ମାନନ୍ତି ନାହିଁ କିମ୍ବା ମନରେ ନମ୍ରତା ନଥାଏ ତାଙ୍କ ପାଇଁ ଭଗବାନ ବିଶେଷ ଦୂର। ଯାହାଙ୍କ ପାଇଁ ବିଶେଷ ଦୂର ସେଇମାନେ ହିଁ ଜଣେ ଜଣେ ଏ ସମାଜ ପାଇଁ ଚିତ୍ରକେତୁ ସ୍ୱରୂପ। ତେଣୁ ଏଇ ମନକୁ ଯଦି ଆମେ ନିୟତରେ ନ ରଖିବା, ମନ ସବୁବେଳେ ଭାଗବତ ବୁଝୁନିବା ସିଧାସଳଖ ଗୋଟେ କଥା, ଏ ମନ ସ୍ୱଭାବେ ଚଞ୍ଚଳ କେବେ ହେ ନ ରହେ ନିଶ୍ଚଳ, ଗୋବିନ୍ଦ ଗୋବିନ୍ଦ ରାଧେ ରାଧେ ମଧୁ ଗଳୁଛି ମକରନ୍ଦ। ମନ ହଉଛି କ'ଣ, ଏ ମନ ସ୍ୱଭାବେ ଚଳଚଞ୍ଚଳ, ଖାଲି ଏମିତି ଚଳଚଞ୍ଚଳ ହଉଥିବ, କେବେ ନ ରହି ନିଶ୍ଚଳ, ସେ ନିଶ୍ଚଳ ରହିବନି। ଘୋଡ଼ା ଯେଭଳି ଚଳଚଞ୍ଚଳ, ଘୋଡ଼ା ଧପଟ ଧପଟ ଚାଲିବ ଚଳଚଞ୍ଚଳ, ତା ପାଇଁ କ'ଣ ଦରକାର, ନା ଲଗାମ ଦରକାର। ଇଏ ପ୍ରତିଟି ଜୀବନ ପାଇଁ, ଆପଣଙ୍କ ପରିବାର ପାଇଁ, ଆପଣଙ୍କ ପିଲା ଛୁଆମାନଙ୍କ ପାଇଁ ଲଗାମଟିଏ ଦରକାର। ସେ ଲଗାମ କିଏ, ନା ଗୁରୁ ସେ ଲଗାମକୁ ଧରିବେ, ଲଗାମକୁ ଆଉ କିଏ ଧରିପାରିବେ ନାହିଁ, ଗୁରୁ ଧରିପାରିବେ। ଯଦି ଆପଣଙ୍କର ଜୀବନରେ ଆପଣଙ୍କ ପୁତ୍ର ଏବଂ କନ୍ୟାକୁ ଯଦି ମଣିଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଉତ୍ତମ ଗୁରୁଙ୍କ ପାଖରେ ସେଇ ମନରୂପୀ ଚଞ୍ଚଳ ମନକୁ ଲଗାମ ଲଗାଇ ଦିଅନ୍ତୁ। ନିଶ୍ଚିତ ଭାବରେ ଚାଲିବ ସତ, ଦୌଡ଼ିବ ସତ, କିନ୍ତୁ ବାଟରେ ଦୌଡ଼ିବ, ବାଟରେ ନୁହଁ। ପ୍ରିୟ ସଜ୍ଜନ, ଏହି ମଣିଷ ଜୀବନ ଏହି ମନକୁ ନେଇ କେତେବେଳେ ଭୁଲ କରେ, କେତେବେଳେ ଠିକ୍ କରେ, କିନ୍ତୁ ଉଦ୍ଦେଶ୍ୟ ଥାଏ ମହତ, ଆଉ ସେଇ ମହତ ଉଦ୍ଦେଶ୍ୟରେ ହିଁ ସେ ସବୁକିଛି ସଫଳ କରିପାରେ। ଭାଗବତରେ ଆମେ ଗୋଟେ ପରେ ଗୋଟେ ଦିନ ଆଗକୁ ଚାଲୁଛନ୍ତି। ଭାଗବତର ଅନେକ ପ୍ରସଙ୍ଗକୁ ଏ ଗୋପାଳ ଯେଭଳି ଭାବରେ ଜାଣିଛି, ଭଲ ହଉ ମନ୍ଦ ହଉ, ସେ ଗୁରୁଙ୍କର କୃପାରୁ, ଗୋବିନ୍ଦଙ୍କର କୃପାରୁ, ଆପଣମାନଙ୍କର ଏଇ ଗୁରୁଜନମାନଙ୍କର ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କର ଆଶୀର୍ବାଦରୁ କହି ଚାଲିଛି ଏ ସେବକ। ସେଇ ଆପଣମାନଙ୍କର ଆଶୀର୍ବାଦ ସେଇଭଳି ଥାଉ, ଆପଣମାନଙ୍କର ଭଲ ପାଇବା ମଧ୍ୟ ସେଇଭଳି ଥାଉ, ଯଦ୍ୱାରା କି ଏ ସେବକ ମନ ଭିତରେ ଥିବା ସେଇ ଯୁବପିଢ଼ିମାନଙ୍କ ପ୍ରତି, ଆଜିର ପରିବାର ପ୍ରତି, ଆଜିର ସମାଜ ପ୍ରତି ଯେଉଁ କଥା ରହିଛି, ସେଇ କଥାକୁ କେମିତି ଆମେ ସୁଧାରି ପାରିବା, ଆମ ଜୀବନକୁ ଆମ ପରିବାରକୁ ହସେଇ ପାରିବା। ହସିବ ପରିବାର, ହସିବ ସଂସାର, ଭାବରେ ଭାବରେ ଭାଗବତ। ଯଦି ପରିବାର ହସିବ ନାହିଁ, ଯଦି ସଂସାର ହସିବ ନାହିଁ, ତେବେ ଇଏ ଗୋପାଳର ମଧ୍ୟ ଭାଗବତ କହିବା ମଧ୍ୟ ବିଫଳ ହୋଇଯିବ। ତେଣୁ ପ୍ରିୟ ସଜ୍ଜନ, ଭାଗବତରେ ଷଷ୍ଠ ସ୍କନ୍ଦରେ ଅଷ୍ଟାଦଶ ଅଧ୍ୟାୟରେ ଆପଣମାନେ ଭଲ ଭାବରେ ଜାଣିଥିବେ, ଶୁକଦେବ କହୁଛନ୍ତି ପରୀକ୍ଷିତଙ୍କୁ, ହେ ଶୁକଦେବ, ହେ ପରୀକ୍ଷିତ, ତୁମେ ଆମ ଜୀବନରେ ଆସିଯାଅ, ଆମକୁ ତୁମେ କରିଦିଅ ପରୀକ୍ଷିତ, ଆମକୁ ତୁମେ କରିଦିଅ। ସେଇ ଶୁକଦେବଙ୍କର ଶିଷ୍ୟ ପ୍ରତିଟି ସମୟରେ, ପ୍ରତିଟି ଯୁଗାନ୍ତରେ ଗୁରୁମାନେ ଆସନ୍ତି ଆମକୁ ଉତ୍ତମ ପଥ, ଉତ୍ତମ କଥା କହିବା ପାଇଁ।
ଏଠି ଭାଗବତ କହୁଛନ୍ତି ଶୁକଦେବ କ'ଣ କହିଲେ ଶୁକ କହନ୍ତି ହରି ସୀତେ ଆନନ୍ଦେ ଶୁଣ ପରୀକ୍ଷିତେ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ଆନନ୍ଦେ ଶୁଣ ପରୀକ୍ଷିତେ ଆନନ୍ଦେ ଶୁଣ ପରୀକ୍ଷିତେ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ଇତି ନିକନ୍ୟାଟି ତାହାର ପୁତ୍ରର ନାମ ଶୁଣ ତାର ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ଦୀତି କ'ଣ କରିଛନ୍ତି ଏଠି ଦୀତିଙ୍କର କଥା ଆସିଲା ଇଏ କଶ୍ୟପ ଋଷିଙ୍କର ଯେ ପତ୍ନୀ ଦୀତିଙ୍କର ଯେତେବେଳେ ଦୁଇ ପୁତ୍ର ମରିଗଲେ ଆପଣମାନେ ଜାଣିଥିବେ ସେ ଦୁଇ ପୁତ୍ର କିଏ ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ ଇଏ ମଧ୍ୟ ଦୁଇ ପୁତ୍ର ଥିଲେ ତାଙ୍କ କିନ୍ତୁ ଏଠି ସବିତା ପତ୍ନୀ ପୃଷ୍ଣୀ ହୋଇ ବ୍ୟାହୃତି ସାବିତ୍ରୀ ଯେ ତ୍ରୟୀ ଇଏ ତିନିଟି କନ୍ୟାଟି ତାହାର ପୁତ୍ର ନାମ ଶୁଣ ତାର ପୁତ୍ର ନାମ କ'ଣ ଭାଗବତ କହୁଛନ୍ତି ପଦଟା ପଢ଼ିଦେବା ଆଉ ବଢ଼ିଆ ସୁନ୍ଦର ପଦଟା ଆଉ ଭଗର ପତ୍ନୀ ସିଦ୍ଧି ନାମ ତା ପୁତ୍ର ବିଭୁ ମହିମାନ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ପ୍ରଭୁ ଆଶିଷ ତାରି ନାମ କନ୍ୟା ଏ ବରା ରୋହ ଜନ୍ମ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ଏଭଳି ସବୁ ନାମ ଗୁଡ଼ିକ ସେତେବେଳେ ଥିଲା ତାହେଲେ କାହିଁକି ନାମ ସବୁ ଦିଆହେଇଥିଲା ଏସବୁ ନାମର ଗୋଟିଏ ଗୋଟିଏ ପ୍ରଭାବ ରହିଛି ତେଣୁ ଏଠି ସେଥିପାଇଁ ଗୋଟେ ଇନ୍ଦ୍ରଙ୍କୁ ମାରିବା ପାଇଁ ଗୋଟେ ବ୍ରତ କଲେ ଏବଂ କଶ୍ୟପ ଋଷି କଶ୍ୟପ ରୂପୀ କୁଶବନ ବ୍ରତ କଲେ କିଏ ନା ଦୀତି କଲେ ବ୍ରତ କାହିଁକି ବ୍ରତରେ ଯେମିତି ମନ ଚଞ୍ଚଳ ହୁଏ ସ୍ଥିର ନମ୍ରତା ଭାବ ଆଣିବା ପାଇଁ ସେ ବ୍ରତ କରିଲେ ବ୍ରତଟା କାହିଁକିନା ସ୍ଥିର ଏବଂ ନମ୍ରତା ଭାବ ଆଣିବ ଦୀତି ବ୍ରତ ପାଳନ କଲେ କିନ୍ତୁ ନିୟମ ନ କରିବାରୁ ବ୍ରତ ନିଷ୍ଫଳ ହୋଇଗଲା ପ୍ରତିଟି ବ୍ରତରେ ଗୋଟିଏ ନିୟମ ଥାଏ ଯଦି ବ୍ରତରେ ଆମେ ନିୟମ ପାଳନ କରିପାରିବା ସେ ବ୍ରତ ମଧ୍ୟ ନିଷ୍ଫଳ ହୋଇଯାଏ କିନ୍ତୁ ଆପଣ ଉପବାସ ରହିବେ ନାହିଁ ବର୍ତ୍ତମାନ ସମୟରେ କିଛି ଖାଇବେ ଖାଇବେ ତାପରେ ଉପବାସ କରି ଉପାସନା ତାଙ୍କୁ ପ୍ରତିକ୍ଷଣରେ ପ୍ରାର୍ଥନା କରିବେ ତାହା ହିଁ ହେଉଛି ଉପାସନା ଏ ପରିପ୍ରେକ୍ଷୀରେ ଭାଗବତ କହୁଛନ୍ତି ଯେ ଯୁଗ ଯୁଗ ଧରି ଏ ସଂସାରକୁ ଗୁରୁମାନେ ଆସିଥାନ୍ତି କେବଳ ସେଇଥିପାଇଁ ଆମ ଭିତରେ ଏକ ଦିବ୍ୟ ଜ୍ଞାନକୁ ଦିବ୍ୟ ଚେତନକୁ ସୃଷ୍ଟି କରିବା ପାଇଁ ନହେଇଥିଲେ ଆପଣମାନେ ଦେଖନ୍ତୁ ପ୍ରଭୁ ରାମଚନ୍ଦ୍ର ରାମଚନ୍ଦ୍ର ହେଇକି ଥିଲେ ପ୍ରଭୁ ରାମଚନ୍ଦ୍ର ହେଉଛନ୍ତି ବଶିଷ୍ଠଙ୍କର ଶିଷ୍ୟ ହେଲେ ବି ଦିନେ ଜଙ୍ଗଲ ଭିତରେ ରାକ୍ଷସମାନଙ୍କୁ ମାରିବା ପାଇଁ ବିଶ୍ୱାମିତ୍ର ଆସିକି ପହଞ୍ଚିଗଲେ ବିଶ୍ୱାମିତ୍ର ଆସିକି ଯେତେବେଳେ ପହଞ୍ଚିଗଲେ ଦଶରଥଙ୍କ ପାଖରେ ଗଲେ ଦଶରଥଙ୍କୁ କହିଲେ ଯେ ତୁମର ଦୁଇ ପୁତ୍ରକୁ ନା ଦଶରଥ ପହଞ୍ଚିଗଲା ପରେ ଦଶରଥ ଦେଖିଦେଲେ ବିଶ୍ୱାମିତ୍ରଙ୍କୁ ପ୍ରଣାମ କଲେ
ଯିଏ ବିଶ୍ୱର ଭିତରେ ଯିଏ ଡାକିକି ଆଣି ତାଙ୍କୁ ବସେଇଲେ, କହିଲେ ମୁଁ ବସିବା ପାଇଁ ଆସିଲି, ମୁଁ ଆସିଛି କାମ ପାଇଁ ଆସିଛି ବିଶ୍ୱ ଭିତରେ କହିଲେ। କହିଲେ କ'ଣ କୁହନ୍ତୁ ଆଜ୍ଞା ମଣି। ବିଶ୍ୱାମିତ୍ର କହିଲେ ମୋର ତମ ଦୁଇ ପୁତ୍ରକୁ ମୋ ସାଙ୍ଗରେ ପଠାଇବ। କ'ଣ ହେଲା ମୋ ଦୁଇ ପୁତ୍ର ସାଙ୍ଗରେ ପଠାଇବ? ଦେଖନ୍ତୁ ସେତେବେଳେ ଗୁରୁ ପରମ୍ପରାଟି କିଭଳି ଥିଲା। ବଶିଷ୍ଠଙ୍କର ଶିଷ୍ୟ ହେଲେ ବି ବିଶ୍ୱାମିତ୍ର କହୁଛନ୍ତି ନେବା ପାଇଁ। ସେଦିନ ଯେତେବେଳେ ଆଜ୍ଞା ନେବା ପାଇଁ ବଶିଷ୍ଠଙ୍କ ପାଖକୁ ଯାଇଛନ୍ତି ରାମଚନ୍ଦ୍ର, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ସେହି ସମୟରେ ବଶିଷ୍ଠ କହିଛନ୍ତି ଯେ ନିଶ୍ଚିତ ଭାବରେ ତୁମେ ପୁତ୍ରକୁ, ତମ ପୁତ୍ରକୁ ତାଙ୍କ ସହିତ ପଠାଇ ପାରିବ, କାରଣ ସେ ହେଉଛନ୍ତି ବିଶ୍ୱାମିତ୍ର, ବିଶ୍ୱର ମିତ୍ର। ସେ ଯାହା ବି କହିବେ, ଯାହା ବି କରିବେ, ନିଶ୍ଚିତ ଭାବରେ ମଙ୍ଗଳ କରିବେ। ଆଶ୍ଚର୍ଯ୍ୟର କଥା, ତାହେଲେ ଏଭଳି କଥା? କହିଲେ ହଁ। ଏଠି ଆମେ ଗୋଟିଏ କଥା ଶିଖିପାରିବା ଯେ ଜଣେ ଗୁରୁଙ୍କର ଶିଷ୍ୟ ହୋଇଥିଲେ ମଧ୍ୟ ଆଉ ଜଣେ ଗୁରୁଙ୍କ ପାଖକୁ ଯାଇପାରିବ ଏବଂ ସେ ଗୁରୁଙ୍କୁ ସମ୍ମାନ ଦେଇପାରିବ। ଯଦି ସେ ବିଶ୍ୱାମିତ୍ର ମାନେ ବିଶ୍ୱାମିତ୍ରଙ୍କ ଭଳି ହେଇଥିବ, ଯେ ବିଶ୍ୱର ମିତ୍ରତା କାମନା କରୁଥିବ, ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣ ଦୁଇ ଜଣ ବିଶ୍ୱାମିତ୍ରଙ୍କ ସହିତ ଜଙ୍ଗଲକୁ ଯାଉଛନ୍ତି, ରାମଚନ୍ଦ୍ର ଶାନ୍ତ ଧୀର ପ୍ରତିଟି କଥାକୁ ଶୁଣୁଥାନ୍ତି। ବିଶ୍ୱାମିତ୍ର ଡାକିକି ଆଣି ତାଙ୍କୁ ଜାଣିଛନ୍ତି, ଜାଣିପାରୁଛନ୍ତି ହେଉଛନ୍ତି ପ୍ରଭୁ ରାମଚନ୍ଦ୍ର ସ୍ୱୟଂ ବିଷ୍ଣୁ। କିନ୍ତୁ ଏ ମର୍ତ୍ତ୍ୟ ମଣ୍ଡଳରେ ଯିଏ ବି ଜନ୍ମ ହବ ନା, ନିଶ୍ଚିତ ଭାବରେ ଜଣେ ଉତ୍ତମ ମାର୍ଗଦର୍ଶକୁ ବାଛିବା ପାଇଁ ପଡ଼ିବ, ଯିଏ ତମକୁ ଭଲ ବାଟ ଦେଖାଇ ପାରିବ। ଭଲ ମାର୍ଗ ଦେଖାଇବ କିଏ ନା ଗୁରୁ ହିଁ ଦେଖାଇବେ। ଭଲ ମାର୍ଗକୁ ଅନୁସରଣ କରିବ କିଏ ନା ଉତ୍ତମ ଶିଷ୍ୟଟି ଅନୁସରଣ କରିବ। ଯଦି ଏ ପଥକୁ ଅନୁସରଣ କରିବା ପାଇଁ ସେ କହୁଛନ୍ତି ପ୍ରଭୁ ରାମଚନ୍ଦ୍ର, ଆଜି ମନେ ମନେ ଚିନ୍ତା କରୁଛନ୍ତି ଯେ ଗୁରୁମାନେ ମଧ୍ୟ ଏଭଳି ଅଛନ୍ତି ଯିଏକି ବଡ଼ ବଡ଼ ଯୋଦ୍ଧା ମଧ୍ୟ କରିପାରନ୍ତି। ଜଙ୍ଗଲ ଭିତରେ ଶାନ୍ତ ପରିବେଶରେ ବିଶ୍ୱାମିତ୍ର ରାମ ଲକ୍ଷ୍ମଣଙ୍କୁ ଯୁଦ୍ଧାସ୍ତ୍ର ବିଦ୍ୟା ଶିକ୍ଷା ଦେଉଛନ୍ତି। ଦିନ ପରେ ଦିନ ଗଡ଼ି ଚାଲିଛି। ଏ ସଜ୍ଜନ ଆପଣମାନେ ଭଲ ଭାବରେ ଦେଖନ୍ତୁ ଗୋଟିଏ କଥା, ଆପଣମାନଙ୍କୁ ପୂର୍ବରୁ ମଧ୍ୟ ସେବକ କହିଥିଲା ଯେ ତୁମେ ଗୁରୁ ଏବଂ ଗୋବିନ୍ଦଙ୍କ ପାଖରେ ନିଜର ହୃଦୟକୁ ସରଳ କରିଦିଅ, ଛୋଟ ପିଲା ଭଳି ଛୋଟ ପିଲା ତାଙ୍କ ଆଗରେ ହେଇଯାଅ। ପରିଶ୍ରମ କରି କରି ଯେତିକି ବାଟ ନ ଯାଇପାରିଛ, ଯାହା ପାଇ ନ ପାରିଛ, ତାହା ହିଁ ତୁମକୁ ସେ ଦେଇଦେବେ। ବିଶ୍ୱାମିତ୍ର କହିଲେ ଯେ ମୁଁ ଅନେକ ଅସ୍ତ୍ର ରଖିଛି, ସେ ଅସ୍ତ୍ରକୁ ମୁଁ ତୁମ ଦୁହିଁଙ୍କୁ ଦେଇଦେବି। ଆଖି ଅନେଇଲେ ରାମଚନ୍ଦ୍ର ବିଶ୍ୱାମିତ୍ରଙ୍କୁ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ତାଙ୍କ ନାଁ। ସିଏ କହିଲେ ଆମେ ତ ଗୁରୁଦେବ, ଆମେ ସେଭଳି କିଛି ପରିଶ୍ରମ କରିନାହୁଁ ଯାହାଫଳରେ କି ଆପଣ ସବୁ ଅସ୍ତ୍ର ଗୁଡ଼ିକ ଦେଇଦେବେ। କହିଲେ ତୁମେ ବହୁତ ପରିଶ୍ରମ କରୁଛ,
ତୁମ ବ୍ୟବହାର ତୁମ ଆଚରଣ ପାଇଁ ମୋ ମନ ଆଜି କହୁଛି ମୁଁ ତୁମକୁ ସବୁକିଛି ଦେଇଦେବି। ଏବଂ ତାହା ମଧ୍ୟ ଦେଲେ କହିଲେ ଇଏ ଯାହା ତୁମେ ନେଲ ତୁମ ଭବିଷ୍ୟତରେ କାର୍ଯ୍ୟରେ ଆସିବ। ଭବିଷ୍ୟତରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଭବିଷ୍ୟତରେ ଯାହା ଯାହା ସିଏ କରିଛନ୍ତି, ଯେଉଁ ଯୁଦ୍ଧ କରିଛନ୍ତି, କିମ୍ବା ରାବଣଙ୍କ ସହିତ ମଧ୍ୟ ଲଢ଼ିବା ପାଇଁ ମଧ୍ୟ ସାହସ ବାନ୍ଧିଛନ୍ତି। ଆମେ ଗୋଟିଏ ପକ୍ଷରେ ଭଗବାନ କହିବା, ହଁ ଭଗବାନ, କିନ୍ତୁ ଏ ଅସ୍ତ୍ରକୁ ଦେଇଛନ୍ତି କିଏ? ନା ଜଣେ ଗୁରୁ ଦେଇଛନ୍ତି। ଗୁରୁଙ୍କର ବାଣୀ ହେଉଛି ଏତେ ମଧୁର ଯେ ଯୋଉ ମଧୁରତାକୁ ଅନୁଭବ କରି ଜୀବନ ଆଗେଇ ଯାଏ। କିନ୍ତୁ ରାମଚନ୍ଦ୍ରଙ୍କର ପ୍ରଶ୍ନ ହେଲା ଯେ ମୁଁ ଏତେ ପରିଶ୍ରମ ଆମେ କରିବୁନି, ହେଲେ ଆପଣ କାହିଁକି ଏ ଦିବ୍ୟାସ୍ତ୍ରକୁ ଆମକୁ ଦେଇଦେବେ? ବିଶ୍ୱାମିତ୍ର ହସିଦେଲେ, କେବଳ ତୁମମାନଙ୍କର ବ୍ୟବହାର ଓ ଆଚରଣକୁ ଦେଖିଦେଲେ, ତୁମମାନଙ୍କର କଥା ଶୁଣିଦେଲେ ମୋତେ ଲାଗିଲା ଇଏ ଅସ୍ତ୍ରଶସ୍ତ୍ର ଦିବ୍ୟାସ୍ତ୍ର ତୁମେ ହିଁ ପାଇବାର ଯୋଗ୍ୟ। ପ୍ରିୟ ସଜ୍ଜନ, ଆପଣ ଗୋଟେ କଥା ଭାବିବେ, ରାମଚନ୍ଦ୍ର କାହିଁକି ଦେଲେ ଦିବ୍ୟାସ୍ତ୍ର? ବିଶ୍ୱାମିତ୍ର ରାମଚନ୍ଦ୍ର କାହିଁକି ଦେଲେ ଦିବ୍ୟାସ୍ତ୍ର? କେବଳ ଗୋଟିଏ କଥା, ତାଙ୍କ ଭିତରେ ରାମଚନ୍ଦ୍ରଙ୍କ ଭିତରେ ସରଳତା ରହିଛି। ଭଗବାନଙ୍କ କଥା ଆମେ କହିବା, ସେ ଭଗବାନ ବୋଲି ତାଙ୍କୁ ଦେଇଦେଲେ, ନା ନା, ଏ ସାରା ସଂସାରକୁ ଯେଉଁମାନେ ବି ଆସିଛନ୍ତି ଗୋଟିଏ ମର୍ଯ୍ୟାଦାପୂର୍ଣ୍ଣ ମର୍ଯ୍ୟାଦା ପାଇଁ ସେ ଆଗକୁ ଯାଇପାରିଛନ୍ତି। ତେଣୁ ଏଠି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଯେଉଁ ଭାବନା, ଯେଉଁ ଚିନ୍ତନ ଥିଲା, ସେଇ ଚିନ୍ତନ ପ୍ରଭାବ ପଡ଼ିଲା ତାଙ୍କ ଗୁରୁଙ୍କ ଉପରେ, ମାନେ ବିଶ୍ୱାମିତ୍ରଙ୍କ ଉପରେ। ଆଜି ବି ଆମେ ଚିନ୍ତା କରିବା, ଯଦି ଭଗବାନଙ୍କର କୃପା ପାଇବା ପାଇଁ ଆମେ ଇଚ୍ଛା କରୁଛେ, ଆମ ନିଜକୁ ନମ୍ରତାର ମାଳିରେ ଆମ ନିଜକୁ ସଜେଇଦେବା, ନମ୍ରତାର ଫୁଲରେ ସଜେଇଦେବା, ତେବେ ଯାଇକି ଆମେ ଉପଲବ୍ଧି କରିବା ତାଙ୍କର କୃପା, ତାଙ୍କର ଆଶୀର୍ବାଦ। ବିଶ୍ୱାମିତ୍ର ଖୁସି ହେଇଯାଉଛନ୍ତି ଦୁଇ ଜଣଙ୍କୁ ପାଇ, ଏବଂ ଜାଣିପାରୁଛନ୍ତି ନିଶ୍ଚିତ ଭାବରେ ଏମାନେ ଅଧର୍ମକୁ ବିନାଶ କରି ଧର୍ମର ସଂସ୍ଥାପନା କରିବେ। ତେଣୁ ପ୍ରିୟ ସଜ୍ଜନ, ଆମକୁ ମଧ୍ୟ ଆମ ପ୍ରତିଟି ପରିବାର ଭିତରେ ଧର୍ମ କେମିତି ଆମ ପରିବାର ଭିତରେ ପ୍ରତିଷ୍ଠା ହେବ, ଆମ ଜୀବନରେ ପ୍ରତିଷ୍ଠା ହେବ, ତାହା ମଧ୍ୟ ଆମକୁ ଚିନ୍ତନ କରିବାକୁ ପଡ଼ିବ। ଏ ଚିନ୍ତନକୁ ଦୃଢ଼ୀଭୂତ କରିବା ପାଇଁ ହେଲେ ଗୋଟିଏ କଥା, ତାଙ୍କ ନାମରେ, ତାଙ୍କ ପ୍ରେମରେ ମରିଯାଅ, ଏବଂ ଆନନ୍ଦରେ ଏ ସେବକ ଗୋପାଳ ସହିତ କୁହନ୍ତୁ, ଭଜମନ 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 ଭଜୁ ଥାରେ ଭାଗବତ ଗଥା ତୁଣ୍ଡେ ଗାଇ ମୁଣ୍ଡେ ବୁଳି ହରୁ ଥାରେ ବ୍ୟଥା ତୁଣ୍ଡେ ଗାଇ ମୁଣ୍ଡେ ବୁଳି ହରୁ ଥାରେ ବ୍ୟଥା ଭଜମନ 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 ରାଧେ ରାଧେ ଭଜମନ ଭଜମନ ଭଜୁ ଥାରେ ଭାଗବତ କଥା ତୁଣ୍ଡେ ଗାଇ ତୁଣ୍ଡେ ବୋଳି ହରୁ ଥାରେ ବ୍ୟଥା ତୁଣ୍ଡେ ଗାଇ ତୁଣ୍ଡେ ବୋଳି ହରୁ ଥାରେ ବ୍ୟଥା ତୁଣ୍ଡେ ଗାଇ ତୁଣ୍ଡେ ବୋଳି ହରୁ ଥାରେ ବ୍ୟଥା। ଭାବରେ ଭାବରେ ଭାଗବତ